ଐତିହ୍ୟସ୍ଥଳୀ ତାଲିକାରେ ସାମିଲ ହେଲା ଭାରତର ଆଉ ଦୁଇଟି ସ୍ଥାନ, ଶାନ୍ତିନିକେତନ ଓ ହୋଏସ୍ଲା ମନ୍ଦିର ସମୂହକୁ ଏହି ତାଲିକାରେ ଯୋଡ଼ାଯାଇଛି। ୟୁନାଇଟେଡ୍ ନେସନ ଏଜୁକେସନାଲ ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ ଅର୍ଗାନାଇଜେସନ ବିଶ୍ୱ ଐତିହ୍ୟସ୍ଥଳୀର ତାଲିକାରେ ଭାରତର ଦୁଇଟି ପ୍ରାଚୀନ ଧରୋହରକୁ ସାମିଲ କରିଛି। ନୋବେଲ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ନିର୍ମିତ ଶାନ୍ତିନିକେତନ ଓ ହୋଏସ୍ଲା ମନ୍ଦିର ସମୂହକୁ ଏହି ତାଲିକାରେ ଯୋଡ଼ାଯାଇଛି। ଏବେ ସୁଦ୍ଧା ଭାରତର ମୋଟ 42ଟି ସ୍ଥାନ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଛି। ଶାନ୍ତିନିକେତନ ବିଗତ 100 ବର୍ଷ ତଳେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ବିଶ୍ୱଭାରତୀ ନାମରେ ପ୍ରଥମେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ପ୍ରସିଦ୍ଧ ସ୍ଥାନର ନାଁ ବଦଳାଇ ଶାନ୍ତିନିକେତନ ରଖାଯାଇଥିଲା। ରବୀନ୍ଦ୍ରନାଥ ଟାଗୋର ନିଜର ଅଧିକାଂଶ ସମୟ ଶାନ୍ତିନିକେତନରେ ଅତିବାହିତ କରୁଥିଲେ। ହୋଏସ୍ଲା ମନ୍ଦିର ସମୂହ ସେହିପରି ବିଶ୍ୱ ଐତିହ୍ୟସ୍ଥଳୀର ସୂଚୀରେ ସାମିଲ ହୋଇଛି ହୋଏସ୍ଲା ମନ୍ଦିର ସମୂହ। ଏହା ହେଉଛି 3ୟୋଦଶ ଶତାବ୍ଦୀର ପ୍ରାଚୀନ ଧରୋହର। ଏଥିରେ 3ଟି ପ୍ରାଚୀନ ମନ୍ଦିର ରହିଛି। କର୍ଣ୍ଣାଟକର ବେଲୁରରେ ଥିବା ଚନକେଶ୍ୱବ ମନ୍ଦିର, ହେଲିବେଡ଼ୁରେ ଥିବା ହୋଏସ୍ଲେଶ୍ୱର ମନ୍ଦିର, ସୋମନାଥପୁରରେ ଥିବା କେଶବ ମନ୍ଦିର ହୋଏସ୍ଲା ମନ୍ଦିର ସମୂହର ଏକ ଅଂଶ। ଏହି ମନ୍ଦିର ସମୂହକୁ ନିର୍ମାଣ କରିବା ପାଇଁ ସମୟ ଲାଗିଥିଲା 103 ବର୍ଷ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଥିବା ସ୍ଥାନଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହ ଏହି ଧରୋହରଗୁଡ଼ିକର ସୌନ୍ଦର୍ଯ୍ୟତା ବଢ଼ାଇବା ପାଇଁ ସ୍ୱତନ୍ତ୍ର ଫଣ୍ଡ ଯୋଗାଇ ଦିଆଯାଏ। ବିଭିନ୍ନ ଦେଶ ଦ୍ୱାରା ମାନ୍ୟତା ପାଇଥିବା ତଥା ରକ୍ଷଣାବେକ୍ଷଣ କରାଯାଉଥିବା ପ୍ରାଚୀନ ଐତିହ୍ୟସ୍ଥଳୀ ଓ ପର୍ଯ୍ୟଟନ ସ୍ଥାନଗୁଡ଼ିକୁ ଏହି ସୂଚୀରେ ସାମିଲ କରିବା ପାଇଁ ୟୁନେସ୍କୋକୁ ପ୍ରସ୍ତାବ ଦିଆଯାଇଥାଏ। ବର୍ତ୍ତମାନ ସୁଦ୍ଧା 3ଟି ବିଭାଗରେ 42ଟି ସ୍ଥାନକୁ ବିଶ୍ୱ ଐତିହ୍ୟସ୍ଥଳୀର ସୂଚୀରେ ସାମିଲ କରାଯାଇଛି। ପ୍ରାକୃତିକ ଶ୍ରେଣୀରେ 7ଟି ଜାତୀୟ ଉଦ୍ୟାନ ଯେପରି କାଜିରଙ୍ଗା ଜାତୀୟ ଉଦ୍ୟାନ, ମାନସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ସୁନ୍ଦରବନ ଜାତୀୟ ଉଦ୍ୟାନ ଆଦିକୁ ସାମିଲ କରାଯାଇଛି। ସେହିପରି ସାଂସ୍କୃତିକ ବିଭାଗରେ 34ଟି ସ୍ଥାନକୁ ସାମିଲ କରାଯାଇଛି। କୁତବ ମିନାର, ରେଡ୍ ଫୋର୍ଟ, କୋଣାର୍କର ସୂର୍ଯ୍ୟ ମନ୍ଦିର, ତାଜମହଲ, ଏଲୋରା ଗୁମ୍ଫା ଆଦି ସହ ମିକ୍ସ ଶ୍ରେଣୀରେ କାଞ୍ଚନଜଙ୍ଘା ଜାତୀୟ ଉଦ୍ୟାନକୁ ସାମିଲ କରାଯାଇଛି। ବର୍ତ୍ତମାନ 166ଟି ଦେଶର 1172ଟି ସ୍ଥାନ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଛି। 42ଟି ବିଶ୍ୱ ଐତିହ୍ୟସ୍ଥଳୀ ସହ ଭାରତ ଷଷ୍ଠ ସ୍ଥାନରେ ରହିଛି। ସର୍ବାଧିକ 58ଟି ଐତିହ୍ୟସ୍ଥଳ ସହ ଇଟାଲୀ ପ୍ରଥମରେ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।